ବ୍ରହ୍ମାଦି କୀଟ ପତଙ୍ଗ ଗଜ ନର ଆଦି। ସଚରାଚର ଭିତରେ ହୋଇଅଛି ବୃଦ୍ଧି। କ୍ଷିତି ଜଳ ଆବରି ଅଛନ୍ତି ଦେବୀ ମାନେ। ଏତେ ତୀର୍ଥ ହେଲେ ହୁଏ ଅଣୁ ପରମାଣେ। ନ ଜାଣନ୍ତି କେହି ତୋର ଆଦି ଅନ୍ତ ସୀମା। କେ ବର୍ଣ୍ଣି କହିବ ବା ତୋ ଦିବ୍ୟ ମହିମା? ଅଦୃଶ୍ୟ ଅକ୍ଷୟ ଅଟେ ସିନା ତୋର ଦେହି। ତୁ ସର୍ବ ସଞ୍ଚିଲୁ, ତୋତେ ନ ସଞ୍ଚିଲା କେହି। ଅନାଦି ଶକ୍ତି ତୁ ମାତ, ଘେନ ମୋର ସେବା। ମୁଁ ଦୀନ ଅଚ୍ୟୁତ, ମୋତେ ଗତି ମୁକ୍ତି ଦେବା। ଶୁକ ବୋଲନ୍ତି ତୁ ଶୁଣ ପରୀକ୍ଷ ନୃମଣି। ନିଦ୍ରା ଭଙ୍ଗ ହୋନ୍ତେ ବସୁଦେବର ଘରଣୀ। ନୟନ ମଳି ଦେଇଣ ଉଠିଲା ବସି। ଛାମୁରେ ଦେଖେ ଦୁହିତା ଗୋଟି ରୂପ ରାଶି। ଶରଦ ପୂର୍ଣ୍ଣିମା ଦିନ ଦିଶେ ଯେହ୍ନେ ଜହ୍ନ। ତେସନ ତେଜ ବିକାଶେ ବିଜୁଳି ବଦନ। ରସାଣିଲା ସ୍ୱର୍ଣ୍ଣ ପ୍ରାୟ ବିରାଜଇ କାୟ। ଘୋର ଅନ୍ଧାର ଦିଶଇ ଆଲୁଅ ପରାୟ। ନିଦା ଘେଉଦିତ ଯେନେ ପ୍ରଚଣ୍ଡ ଆଦିତ୍ୟ। ବିଜୁଳି କାୟା ଦିଶୁଛି ତେସନ ସଞ୍ଜାତ। ଛଦ୍ରମେ ବାଳିକା ରୂପେ ତଳେ ଅଛି ପଡ଼ି। କୁଆଁ କୁଆଁ ହୋଇ କାନ୍ଦେ ହାତ ଗୋଡ଼ ଝାଡ଼ି। ପାଟି ବିସ୍ତାରି ଛାଡ଼ନ୍ତି ପୁଣି ଘୋର ରଡ଼ି। ଆକାଶରୁ ବଜ୍ରବାଣ ପଡ଼ିଲା ଝଡ଼ି। ବିଜୁଳି ବାଳୁତ କାଳ ରୋଦନକୁ ଶୁଣି। ଦଲ ଦଲ ହୋଇଣ ଯେ କମ୍ପଇ ଧରଣୀ। ବନ୍ଦୀ ଘରେ ପାହାରିଆ ଯେତେ ଜଗିଥିଲେ। ବାଳିକା ଦୀର୍ଘ ରୋଦନ ଶ୍ରବଣେ ଶୁଣିଲେ। ଏକକୁ ଆରକ ଚାହିଁ କରନ୍ତି ସମ୍ଭବ। ରାଜାର ଭଗିନୀ ଆଉ କଲା କି ପ୍ରସବ? କେହୁ ବୋଲେ, ଚାଲ ଚାଲ ମୁଦୁସୁଲି ପୁଚ୍ଛ। ପୁତ୍ର କି ଦୁହିତା ହେଲା ବୁଝିବା ପ୍ରତ୍ୟକ୍ଷ। କେହୁ ବୋଲଇ, ସମ୍ପୂର୍ଣ୍ଣ ହେଲା 8 ମାସ। ପଚାରିବାର ଆମ୍ଭର ପ୍ରୟୋଜନ କିସ? ଜଗି ରଖିବାର କଥା ଲାଗଇ ଆମ୍ଭଙ୍କୁ। ଡଗରାମାନେ ବାରତା କହନ୍ତି ରାଜାଙ୍କୁ। ଏସନକ ବିଚାରନ୍ତି ରାଜା ପଢ଼ିହାରି। ଉଚ୍ଚରେ ରୋଦନ କରେ ବିଜୁଳି କୁମାରୀ। ଏଥୁ ଉତ୍ତାରେ ଡଗର ମାନେ ଚହୁଁ ଗଲେ। କଂସ ରାଜାର ଆଗରେ ବାରତା କହିଲେ। ସାବଧାନେ ଶୁଣିମା ଭୋ ଦେବ ନୃପମଣି। ଦେବକୀ ଦେବୀ ପ୍ରସବ କଲେ ଏହି କ୍ଷଣି। ପୁତ୍ର କି ଦୁହିତା ବୋଲି ନ ପାରିଲୁ ଚିହ୍ନି। ଶୁଭୁଅଛି ବାଳୁତର ରୋଦନ ଯେ ଧ୍ୱନି। ରଜନୀ ପ୍ରକଟ ହୋଇ ଅଛି ନବ ଘଡ଼ି। ଏସନ ବାର୍ତ୍ତା କହିଲେ ଚାରେ କର ଯୋଡ଼ି। ଚାର ଗଣ ମୁଖୁ ବାର୍ତ୍ତା ପାଇ କଂସ ରାୟ। ଅନ୍ତର୍ଗତେ ଜାଣି ରାଜା ହରଷ ବିସ୍ମୟ। ସେ ପ୍ରଚଣ୍ଡ ଊର୍ଦ୍ଧ୍ୱମୁଖ ହୋଇ କୋପ କରେ। ଗର୍ଜଇ ଅଧରେ ଦାନ୍ତ ଚାପି ରୋଷ ଭରେ। ବାହାନାଦି କରି ଉଠେ ରାଜା ଉଗ୍ରସେନୀ। ଇନ୍ଦ୍ର ସମ ଲୋହ ଗଦା କରେ ଅଛି ଘେନି। ଜଗତି ଉପରୁ ବୀର ପଡ଼ିଲା କଡେଇ। ବଳ ଗର୍ବରେ ବହୁତ ପ୍ରତିଜ୍ଞା କରଇ। କନକ ପାବଛ ତଳେ ଧାମେ ଖରତର। ଅସମ୍ଭାଳ ହୋଇ ବୀର ଝୁଣ୍ଟିଲା ବର। ଉଠିଲା ବେଳରେ ଚାଳ ବାଜିଲା ତ ମାଥେ। ପିନ୍ଧିଲା ବସନ ଛନ୍ଦି ହେଲା ନିଜ ପାଦେ। ଛାମୁରେ କଳା ମଞ୍ଜରୀ ଦୀର୍ଘ ରଡ଼ି ଛାଡ଼ି। ଉଲୁକା ଛାମୁରେ ଉଚ୍ଚେ କରି ଘୋର ରଡ଼ି। ବାମ ଡାହାଣରେ ଝିଙ୍କ ପକ୍ଷୀ ଝାଡ଼େ ପଖା। ବେଗେ ଚାଲନ୍ତେ ଡିଅଇଁ ବାମ ଆଖି ରେଖା। ଏସନକ ଲକ୍ଷଣ ଦେଖେ କଂସରାୟ, ଆପଣାର ଶରୀରକୁ ଲାଗେ ବଡ଼ ଭୟ। ପ୍ରତିଜ୍ଞା କରି ଧାମଇ ସେହି ମହାରୋଷେ, ତୁରିତେ ଯାଇ ମିଳିଲା ବନ୍ଦୀ ଘର ପାଶେ। ଶ୍ରୀହସ୍ତ ମୁଦ ଭାଙ୍ଗିଣ କବାଟକୁ ଫେଇ, ଭିତରେ ବେଗେ ପ୍ରବେଶ ହେଲା ବୀର ଯାଇ। ଦେବକୀ ଦେବୀ ପ୍ରଣାମ କଲା ମହାରାୟ, ବୋଇଲା ଜାତ ହୋଇଛି କନ୍ୟା କି ତନୟ। ଏଠାରୁ ତୋହର ଦୁଃଖ ସରିଲା ଭଗିନୀ, ଏବେ ପୁତ୍ର ଜାତ କର କୁଳର କାରେଣୀ। ଏଠାରୁ ଅଷ୍ଟମ ଗର୍ଭ ହେଲା ସମାପତ, ବହନ କରି ପୁତ୍ରକୁ ଦିଅ ମୋର ହସ୍ତ। ଦେବକୀ ବୋଲଇ ତାକୁ ପୁତ୍ର ଏନୁ ହଇ, ଏ ଘାଣ୍ଟି ଦେଖ ଦୁହିତା ଗୋଟା ଜାତ ହୋଇ। ମୁଁ ତୋର ଜ୍ୟେଷ୍ଠ ଭଗିନୀ, ତୁ ମୋ ସାନ ଭାଇ, କେତେ ଝିଙ୍ଗାସ କରୁଛୁ ବାରେ କର ତ୍ରାହି। ଷଡ଼ ଗୋଟା ପୁତ୍ର ମୋର ମାଇଲୁ ସ୍ୱହସ୍ତେ, ତହିଁକି କିସ ମୁଁ ପୁଣ ବୋଲୁଅଛି ତୋତେ। ଅନେକ ପୁଣ୍ୟ କଲେ ଯେ ଚାହିଁ ପୁତ୍ର ମୁଖ, ଭଣଜା ଉଦ୍ଧାରି ଆମ୍ଭ ପିତୃଙ୍କୁ ନରକ। ବିଶେଷ ତୁ ଚକ୍ରବର୍ତ୍ତୀ ତିନି ପୁରେ ରାଜା, ତୁମ୍ଭଙ୍କୁ କରନ୍ତି ସର୍ବଦେବଗଣ ପୂଜା। ସପତ ସାଗର ନବ ଦ୍ୱୀପେ ତୁକାରେଣୀ, ଭଣଜା ନଥିଲେ କିଏ ହୋଇବ ବରଣୀ। ଆଈର ନାତି ଯେ ପୁଣ ବିଷ୍ଣୁ ଦେବ ସମ, ଏହାକୁ ପୂଜା କଲେ ତ ପାଇ ବହୁ ଧର୍ମ। ଭାଇ କୋଟି କୋଟି ଲୋକ ଯେତେ ପୁଣ୍ୟ ପାଇ, ଏକ ଅତିଥି ଭୁଞ୍ଜିଲେ ତୋତେ ପୁଣ୍ୟ ହୋଇ। କୋଟି ଅତିଥି ଭୁଞ୍ଜାଇ ଫଳ ପାଇ ଯେତେ, ଏକ ବ୍ରାହ୍ମଣ ଭୋଜନ ଫଳ ହୋଏ ତେତେ। ଯଦ୍ୟପି ଭୋଜନେ ଦେବା ବ୍ରାହ୍ମଣ କୋଟିଏ, ତୋତେ ପୁଣ୍ୟ ତୃପ୍ତି କଲେ ଗୋରୁକୁ ଗୋଟିଏ। କୋଟି ଗୋରୁ ତୃପ୍ତି କଲେ ଯେତେ ପୁଣ୍ୟ ଅଛି, ଭଣଜାକୁ ଭୁଞ୍ଜାଇଲେ ତେତେ ପୁଣ୍ୟ ଲେଛି। ସହସ୍ରେକ ଶମ୍ଭୁଲିଙ୍ଗ ପୂଜା କରାଇବା, ତହୁଁ ଶତ ଗୁଣ ଫଳ ଭୋଜନରେ ଦେବା। ଭାଇ ହୋଇ ଭଣଜାଙ୍କ କଲ ପ୍ରାଣନାଶ, ସଂସାରରେ ଅପଖ୍ୟାତି ପାଇଲ ଯଶ। ଦେବକୀ ବଚନ ଶୁଣି ବୋଲେ ନରନାଥ, ତୁମ୍ଭେ ଯେଉଁ ଆଜ୍ଞା ଦେଲ ଅଟେ ସେହୁ ସତ। ପବିତ୍ର ଭୋଜ ବଂଶେ ମୁଁ ଅଟେ ନୃପନିଧି, ମୁଁ କି ନ ଜାଣଇ ପାପ ପୁଣ୍ୟ ଯେତେ ବିଧି। ବିଧାତା ଲିଖନ ମୋତେ ସନକ ଭୋଗ, ଭଣଜା ହସ୍ତରେ ମୋତେ ଅଛି ମୃତ୍ୟୁ ଯୋଗ। ଦେବତାଙ୍କୁ ଜିଣିଲି ମୁଁ ନିଜ ଭୁଜ ବଳେ, ସରିସମ ଯୋଦ୍ଧା ମୋତେ ନାହିଁ ରବି ତଳେ। ଇନ୍ଦ୍ର ଦେବତା ସହିତେ ସେବୁଛନ୍ତି ମୋତେ, ଆବର ବଡ଼ପଣ ହିଁ କହିବଇଁ କେତେ। ଅଳପ କେଡ଼େ ବଡ଼ ପଣ ନାଶ ଯିବ, ପିମ୍ପୁଡ଼ି ପରାକ୍ରମେ କି ହସ୍ତି ବନ୍ଦୀ ହେବ। ଜଣକର ଦୋଷେ ଯେବେ ସର୍ବନାଶ ଯିବ, ପଣ୍ଡିତଙ୍କ ବିଚାରରେ ତାହାକୁ ତେଜିବ। ଯେବେ ଆପଣା ଆତ୍ମାକୁ ପ୍ରମାଦ ପଡ଼ିବ, ଗୋରୁ ବ୍ରାହ୍ମଣ ହୋଇଲେ ହତ୍ୟା ହିଁ କରିବ। ନାନା ପାପ କରି ଆପେ ଆତ୍ମା ରକ୍ଷା କରି, ପଛେ ଛଡ଼ାଇବ ପାପ ଘେନି ପାର୍ଥ ବାରି। ଏ ସମ୍ପଦ ଥିବ ସିନା ପିଣ୍ଡେ ପ୍ରାଣ ଥିଲେ, ଅଭାଗ୍ୟ ହୋଇ ତ ଜାଣ ମୋର ନାଶ ଗଲେ। ବେଭାରେ ମୁଁ ଧନବନ୍ତ ଅଟେ ମହାଶୟ, ଦାନ ଧ୍ୟାନରେ କରିବି ପଛେ ପାପ କ୍ଷୟ। ଦେବକୀ ବୋଇଲେ ଭାଇ ଆମ୍ଭ ଶତ୍ରୁ ବୋଲି, ଜାତ କରି ଷଡ଼ପୁତ୍ର ନେଇ ସମର୍ପିଲି। ସେ ମୋର ପୁତ୍ର ଜୀବନ୍ତେ ଯେବେ ରହିଥାନ୍ତେ, ଆମ୍ଭ ସହୋଦର ତୁମ୍ଭ ପ୍ରାଣ ସଖା ହନ୍ତେ। ଦୁର୍ବୁଦ୍ଧି ବିଚାରି କଲ ତୁମ୍ଭେ ତାଙ୍କୁ ନାଶ। କେବଳ ମାତ୍ର ଅର୍ଜିବି ବତ୍ସା ଦୋହ ଦୋଷ। ଆଗେ ପୁତ୍ର ତୁମ୍ଭର ଯେ ହୋଇଲେ ବଇରୀ, ସ୍ତ୍ରୀ ଅଲକ୍ଷଣୀ କିସ ତୁମ୍ଭର ଏ କରି। ପିଣ୍ଡକୁ ମାତ୍ର ମୋହର ଏହି ଶାଖା ହେଉ, ଥୋକାଏ ମୋହର ପୁତ୍ର କଷ୍ଟ ପାର ଯାଉ। କଂସ ବୋଇଲେ ଗୋ ଭଗ୍ନୀ ଆଠ ଗର୍ଭ ଯାଏ, ପୁତ୍ର ହେଉ କି ଦୁହିତା ତାକୁ ମୋର ଭଏ। ବୋଇଲେ ନିଲକ୍ଷଣୀ କି କରିବ ତୁମ୍ଭଙ୍କୁ, ସ୍ତ୍ରୀ ରୂପେ ଜାତ ହେଲେ ପ୍ରମାଦ ଆମ୍ଭଙ୍କୁ। ମହିଷା ରୂପେ ଅଧିପ ଅଟେ ତିନି ପୁରେ, ତ୍ରିଦଶ ଦେବତା ସ୍ୱର୍ଗେ ଛାଡ଼ି ଯାର ଡରେ। ସରିସମ ଯୋଦ୍ଧା କେହି ନାହିଁ ଯାର ଆଗେ, ତେଡ଼େ ଅସୁର ବିନାଶେ ସ୍ତ୍ରୀଙ୍କର ଯୋଗେ। ଶୁମ୍ଭ ନିଶୁମ୍ଭ ଚକ୍ଷୁର ରକ୍ତ ବୀର୍ଯ୍ୟ ବଳ, ମହାଦୁଷ୍ଟ ଦର୍ପିଷ୍ଟ ଏ ସବୁ ମହାବଳ। ତୁଚ୍ଛ ପରାଏ ଦିଶଇ ପୃଥିବୀ ଯାହାକୁ, ସ୍ତ୍ରୀ ରୂପେ ନାଶ କରି ଅଛନ୍ତି ତାହାକୁ। ବଳିର ଯେ ନିଜ ପିତା ବୈଲୋଚନ ବୀର, ସଂକ୍ଷେପି କହିବ କେହୁ ବଳ ବୀର୍ଯ୍ୟ ତାର। ନବଦ୍ୱୀପେ ବୁଲାଇ ସେ ନବ ଘଡ଼ି ମାନେ, ସପ୍ତ ସମୁଦ୍ରେ ତର୍ପଣ କରେ ପ୍ରତିଦିନେ। 33 କୋଟି ଦେବତା ବୈଲୋଚନ ଡରେ, ଆମ୍ଭର ତେଜେ ପଳାଇ ଗଲେ ଯେ ଯାହାରେ। ଅକ୍ଷୟ ସେ ଅଜାମର ଶଙ୍କରଙ୍କୁ ତୋଷି, ଦିବସେ ନ ମରିବ ସେ ନ ମରିବ ନିଶି। ପବନେ ତ ଉଡ଼ି ପୋଡ଼ି ନ ଯିବ ନଳେ, ଖଡ଼ଗରେ ନ ଛିଡ଼ିବ ନ ବୁଡ଼ିବ ଜଳେ। ଏଡ଼େ ଅସୁର ଗୋଟା ସେ ଅକାରଣେ ମଲା, ଛାର ସ୍ତ୍ରୀ ଯୋଗୁଁ ସିନା ପ୍ରାଣ ହରାଇଲା। ଲୋହାସୁର ବିକଟ ଏ ବେନି ମହାବଳୀ, ତ୍ରିଶିରାଦି ଅସଂଖ୍ୟ ଦୈତ୍ୟ ବଳ ମିଳି। ବ୍ରହ୍ମାଣ୍ଡକୁ ତୁଚ୍ଛା କଲେ ନର ଜୀବ ଗିଳି, ନବଦ୍ୱୀପେ ତ ସହିଲା ତାହାଙ୍କ ଦୋଳି। ଦୁର୍ବାର ସୁର ବଳ ଅସଂଖ୍ୟ ରାକ୍ଷସ, ସେମାନେ ସ୍ତ୍ରୀଙ୍କ ହସ୍ତେ ଗଲେ ପ୍ରାଣେ ନାଶ। ତୁମ୍ଭେ ବୋଇଲେ ଦୁହିତା କି କରି ତୁମ୍ଭର, ସ୍ତ୍ରୀ ରୂପେ ଜନ୍ମ ଜାଣ ମାୟା ଶ୍ରୀକୃଷ୍ଣର। ତୋହର ଗର୍ଭରେ ଅବା ସେ ଜାତ ହୋଇଛି, ନ ବୋଲ ଏ କଥା ମୋତେ ଥାଅ ମନୁ ମୂର୍ଚ୍ଛି। କହିଲେ ନାରଦ ମହାମୁନି ସତ୍ୟବାଣୀ, ତାହାଙ୍କର ବଚନ ମୁଁ ମନ ମଧ୍ୟେ ଗୁଣି। ଷଡ଼ପୁତ୍ର ମାଇଲଇ ପତ୍ର ଶୂନ୍ୟେ ଗଲା, ଅଷ୍ଟମ ଗର୍ଭ ଏଠାରୁ ସମାପତ ହେଲା। ଏ ବାଳିକା ଗୋଟି ମତେ ସମର୍ପିଣ ଦେବା, ଯଦ୍ୟପି ଜ୍ୟେଷ୍ଠ ଭଗିନୀ ଘେନିଲେ ମୋ ସେବା। ଏ ଉତ୍ତାରୁ ଯେବେ ତୋର ହେବ ପୁତ୍ର ଜାତ, ଏ ପୃଥ୍ୱୀରେ ଅଧିକାରୀ କରିବି ଏ ସତ୍ୟ। ଦେବକୀ ବୋଇଲେ ତୁମ୍ଭେ ରାଜରାଜେଶ୍ୱର, ଆବର ବଚନ ଏକ ଶୁଣସି ମୋହର। ଭାଇ ସ୍ୱୟଂ ବାଳ ହତ୍ୟା ବିଶେଷତ ସ୍ତ୍ରୀ, ଅନେକ ପାପ ଅର୍ଜିବୁ ଏହାକୁ ତୁମାରି। ଭାଇ ଦୟା କରି ଏହା ନ ଦେଲେ ତୁ ମୋତେ, ସଂସାରରେ ଅପକୀର୍ତ୍ତି ଅରଜିବୁ କେତେ। କଂସ ବୋଲେ ନ ରୁଚଇ ମୋତେ ଯେ ମାନ, ଯାହା ଜାତ କରିଅଛୁ ଦିଅ ଶିବହନ। ପୁତ୍ର କି ଦୁହିତା ବୋଲି ନାହିଁ ମୋ ସରାଗ, ଧରଣୀରେ କଚାଡ଼ିବି ଦିଅ ମୋତେ ବେଗ। କହୁଁ କହୁଁ ରାଜା ତାକୁ ଛାଡ଼ିଲା କ୍ରୋଧ, ଧାତିକାରେ ମିଳିଲା ଯେ ଦେବକୀ ସନ୍ନିଧ। କୋପ ଭରେ ହୋଇ ବୋଲେ ରାଜା ଉଗ୍ରସେନୀ, କିମ୍ପା ବାଳିକାକୁ ମୋତେ ନ ଦେଉ ଭଗିନୀ। ୟା ବୋଲି ଦେବକୀ କୋଳୁ ଆଣିଲା ଉଛୁଡ଼ି, ମୂର୍ଚ୍ଛା ଯାଇଣ ଦେବକୀ ଦେବୀ ତଳେ ପଡ଼ି। ଗଳଥ ମାରିଣ ରାଜା ଦେଲା କପକାଇ। ଉତ୍ତାନ ହୋଇ ପଡ଼ିଲେ ଦେବୀ ମୂର୍ଚ୍ଛା ଯାଇ। ଘଡ଼ିକେ ଚେତନା ପାଇ କରନ୍ତି ରୋଦନ, ବେନି ନୟନୁ ଲୋତକ ବହେ ଘନ ଘନ। ଆହାରେ ବିଧାତା, ମୁହିଁ କେଉଁ ପାପ କଲି? ଦିଗପାଳ ସମ ଷଡ଼ ପୁତ୍ର ଜାତ କଲି। ଚାଣ୍ଡାଳ ଦାରୁଣ ଭାଇ ମୋର ଦୁଷ୍ଟ ନଷ୍ଟ, ସହସ୍ତରେ ଷଡ଼ ପୁତ୍ର କଚାଡ଼େ ପାପିଷ୍ଠ। ପ୍ରାଣର ବୈରୀ ବୋଲି ପୁତ୍ରକୁ ମାଇଲା, ଦୁହିତା ଗୋଟିକେ ବଣ ଦୋଷ ତାର କଲା। ପିଣ୍ଡକୁ ଶାଖା ମୋହର ହୁଅନ୍ତା ସମତେ, କି କୁବୁଦ୍ଧି ବିଚାରି ସେ ମାରଇ ଅଦ୍ଭୁତେ। ରକ୍ତ ମାଂସ ଦେହ ବହି ସହି କିଏ ବ୍ୟଥା, ସ୍ତ୍ରୀ ସଂସାରକୁ ଏଡ଼େ ବିଡ଼ମ୍ବନା କଥା। କେବଣ ପୁରୁଷ ମୋତେ ଦେଲା ଏଡ଼େ ଶାପ, ସେ ଘେନି ଫଳିଲା ମୋତେ ସନ ସ୍ୱରୂପ। ଦେବକୀ କ୍ରୋଧ ବଦନ ବସୁଦେବ ଦେଖି, ବୋଲଇ ଶୋକ ଆଉ ନ କର ଶଶମୁଖୀ। ବିଧାତା ପୁରୁଷ କର୍ମେ ଲେଖିଅଛି ଯାହା, ପୂର୍ବେ ଯାହା ଅର୍ଜିଅଛୁ ଭୁଞ୍ଜିବୁ ନା ତାହା। ଯେଥିଲେ ଅର୍ଜିଲା ଦୋଷ ଆପେ ଭୋଗ କରି, ମାୟା ମୋହ ସଂସାରେ ନୁହନ୍ତି କାହାରି। ପୁତ୍ରକୁ ସୁମରି ଆମ୍ଭେ ଯଦ୍ୟପି ମରିବା, ମଲା ପୁତ୍ରକୁ ଆଉ କି ଜିଆଇ ପାରିବା? ଆମ୍ଭେ ଅର୍ଜିଥିଲେ ପୁତ୍ର ଦୁହିତା ସକଳ, କଥା ରହିବ କେବଳ ହୋଇବା ବିକଳ। ଦଇବ ଦଣ୍ଡୁଅଛି ଗୋ କାହାକୁ କହିବା? ଯେତେ ଦଣ୍ଡ ଅଛି ସର୍ବ କର୍ମକୁ ବୋଲିବା। କର୍ମରେ ଯେତେ ଅଛଇ ଦୋଷ ପୁତ୍ରିକ, ଦେଖିବା କାହୁଁ ଗୋ ଆମ୍ଭେ ପୁତ୍ରଙ୍କର ମୁଖ। ପୁତ୍ର ଦେଇ ବସୁଦେବ ବିଜୁଳି ଆଣିଛି, ତେଣୁ ତାହା ମନେ ନାହିଁ ବିଷାଦ ଯେ କିଛି। ଦେବକୀ ନ ଜାଣେ ପୁତ୍ର ପାଲଟିବା କଥା, ତେଣୁ କରି ତାର ହୃଦେ ଜାତ ବଡ଼ ବ୍ୟଥା। ଏଥୁ ଅନନ୍ତରେ ସେହୁ କଂସାସୁର ବୀର, ବିଜୁଳି କନ୍ୟାକୁ ଘେନି ଚଳେ ଧାତିକାର। ଆଣ୍ଟ କରି ଦୁହିତାର ଧରିଛି ଚରଣ, ବଦନ ଗୋଟିକି ତାର ଚାହେଁ କ୍ଷଣ କ୍ଷଣ। ବଜ୍ରଦଣ୍ଡ ଖଣ୍ଡା ବାମ କରେ ଅଛି ଧରି, ହରଷ ହୋଇ ଚଳଇ ଭୀଷ୍ମ ରୂପ ଧରି। ନଗ୍ର ସିଂହ ଦ୍ୱାରେ ଅଛି ଅକର୍ମା ଯେ ଶୀଳ, ତହିଁ ନିକଟେ ମିଳିଲା ଯାଇ ମହାପାଳ। ରେ ରେକାର କରି ଗର୍ଜି ଉଠେ ରୋଷ ଭରେ, ବଜ୍ର ପଡ଼ଇ ଯେ ସନ ପର୍ବତ ଉପରେ। ବୁଲାଇ କୁମାରୀ ପାଦ ଧରି ଅନ୍ତରୀକ୍ଷେ, ଦର୍ପଣ ଶିଳାରେ ନେଇ କଚାଡ଼େ ପ୍ରତ୍ୟକ୍ଷେ। କଚାଡ଼େ ହୁଙ୍କାର ନାଦ କରି ମହାବଳୀ, ରଜକ ବସ୍ତ୍ର କାଚଇ ଯେ ସନକ ତୋଳି। ତେସନକ କଚାଡ଼ଇ ଅତି ବେଗେ ବୀର, ବିଶ୍ୱରୂପ ଧରି ଦେବୀ ପିଟିଲେ ହସ୍ତର। ସ୍ୱଭାବେ ତ ମହାନିଶା ଘୋର ଅନ୍ଧକାର, ନିର୍ଧୂମ ନଳ ଜିଣି ଦିଶେ କାୟା ତାର। ଅତି ତେଜ ମୂର୍ତ୍ତି ଧରି ଉଦେ ଶୂନ୍ୟ ମଧ୍ୟେ, କଂସ ଛାତିରେ ମାଇଲେ କୋପେ ବେନିପାଦେ। ରୁଧିର ବାହାରେ ମୁଖ ବାଟେ ବଢ଼ି ଜାଣି, ଶୂନ୍ୟେ ଛିଡ଼ା ହୋଇଛନ୍ତି ବିଜୁଳି କି ଜିଣି। ଅନ୍ଧ ପଟଳ ବାନ୍ଧିଲା ପରି ଉଗ୍ରସେନୀ, ଦଶ ଦିଗେ ଅନ୍ଧକାର ପୁରେ ଚକ୍ର ଜାଣି। କଂସ ଦୁଇ ହାତେ ଅଛି ବେନି ପାଦ ମୁଷ୍ଟି, ଅନ୍ତରୀକ୍ଷେ ଯାଉଛନ୍ତି ଗଗନକୁ ଘୋଟି। ଲତା ବିଜୁଳି ପରା ଏକାୟା ଯେ ଦିଶିଲା, ଶୂନ୍ୟ ମଣ୍ଡଳେ ସେ ମହାତେଜ ବିକଶିଲା। ବିକ୍ରମ ସିଂହ ପିଠିରେ ଆରୋହି ଚାମୁଣ୍ଡା, ଅନେକ ଆୟୁଧ କାତି ଖର୍ପରକେ ଖଣ୍ଡା। ତ୍ରିଶୂଳ ଡମ୍ବରୁ ପରଶୁ ମୁଦ୍ଗର ଆବର, ତକ୍ଷକ ନାଗ ଅଙ୍କୁଶ ନାରଦ ଠାକୁର। ଆଢ଼େଣୀ ବଜ୍ର ଶକତି କୁନ୍ତ୍ର ବଜ୍ର ମୁନା। ଅଭୟ ଖର୍ପର ହସ୍ତେ ଶୋହେ ବଜ୍ର ସେନା। କିରୀଟ କୁଣ୍ଡଳ କର୍ଣ୍ଣେ ଗଳେ ମୁଣ୍ଡ ମାଳି। ଯୁକତେ ଖାଙ୍କର କେଶ ଭୟଙ୍କର କାଳୀ। ଶରଦ ଚନ୍ଦ୍ର ବଦନ ସିନ୍ଧୁରେଣ ମଣ୍ଡି। ଭୂଷିତ ମନ୍ଦାର ମାଳା ଘୋର ରୂପୀ ଚଣ୍ଡୀ। କିଳି କିଳି କୁହୁ କୁହୁ ନାଦ ଟହ ଟହ। ଅତି ଭୟଙ୍କର ରୂପ ଜିଭ ଲହ ଲହ। ଅନନ୍ତ କୋଟି ଚାମୁଣ୍ଡା ପାରୁସରେ ମିଳି। ଅର୍ଦ୍ଧ ଆକାଶେ କରନ୍ତି ରହି ରଙ୍ଗେ କେଳି। ମେଷ ମହିଷ ଗର୍ଦ୍ଦଭ ବାହନରେ ଚଢ଼ି। ମଦିରା ମହୁ ମାଂସକୁ ଭକ୍ଷନ୍ତି କାମୁଡ଼ି। ମଧ୍ୟାହ୍ନ ଆଦିତ୍ୟ ଯେହ୍ନେ ଦିଶେ ତେଜମୟ। ପ୍ରଚଣ୍ଡ ଆଦିତ୍ୟ କିବା ହୋଇଛି ଉଦୟ। କଂସ ରାଜନ ଆଶ୍ଚର୍ଯ୍ୟ ହେଲା ତାହା ଦେଖି। କ୍ଷଣ କ୍ଷଣକେ ଚାହଇଁ ଊର୍ଦ୍ଧ୍ୱକୁ ନିରୀଖି। ଆଦିତ୍ୟ ଜ୍ୟୋତିକି ଯେହ୍ନେ ଚାହିଁ କ୍ଷଣେ କ୍ଷଣେ। ଅନ୍ଧପଟଳ ଘୋଟଇ ନୟନେ ତେସନେ। ଯେବେଳେ କଂସ ବିଜୁଳି କନ୍ୟାକୁ ଚାହିଁଲା, ପୃଥିବୀ ଯାକ ତାହାକୁ ଅନ୍ଧାର ଦିଶିଲା। ଊର୍ଦ୍ଧ୍ୱମୁଖ ହୋଇ ଚାହେଁ ଆକାଶକୁ ରାଏ। ବୋଲନ୍ତି ଦରହସିତ ବଦନରେ ମାଏ। ଆରେ କଂସ ରାଜା, ତୋର ମତି ହେଲା ଛନ୍ନ। ମାରିଅଛୁ ଦେବକୀର ବାଳୁତ ନନ୍ଦନ। ଆରେ ମୂଢ଼, ମଣୁଅଛୁ ଏବେ ସେହି ପ୍ରାଏ। ଆମ୍ଭଙ୍କୁ ତୁ ମାରି ଲୋଡ଼ୁ କଚାଡ଼ି ଶିଳାଏ। ଅଜର ଅମର ଆମ୍ଭେ ଈଶ୍ୱର ଘରଣୀ। ଅନାଦି ଶକତି ଆମ୍ଭେ ଦୁର୍ଗା ଠାକୁରାଣୀ। ଉତ୍ପତ୍ତି ପ୍ରଳୟ ଆଦି ଜାଣ ଆମ୍ଭ ତହିଁ। ଆମ୍ଭେ ଭଗତ ଭକ୍ଷିଲେ ରଖନ୍ତା କେ ନାହିଁ। ମତ ଗର୍ବ ବୁଦ୍ଧି ଧରି ହୋଇବୁ ବିନାଶ। ଆମ୍ଭଙ୍କୁ ପ୍ରମାଦ କିନ୍ତୁ ପାଇବୁ ତୁ କ୍ଳେଶ। ଯେ ବିଜ୍ଞ ପଣ୍ଡିତ ମହାଜ୍ଞାନୀ ବନ୍ତ ପ୍ରାଣୀ। ଏଡ଼େ ବଡ଼ ଅନାଚାର କରନ୍ତି କେ ପୁଣି? ଭଣଜାକୁ ମାଇଲୁ ତୁ ମୂଢ଼ କାରଣେ। ଯେ ମାରିବ ତୋତେ ଜାତ ସଗୋପ ଭୁବନେ। ଅଷ୍ଟମଲ୍ଲ ସହିତେ ତ ଯିବେ ସର୍ବେ ନାଶ। ଯେବେ ସେ ବସୁଧା ଦେବୀ ହୋଇବ ଉଶ୍ୱାସ। ଏତେ କହି ଅନ୍ତର୍ଧ୍ୟାନେ ଗଲେ ମହାମାଏ। ମହାଶୂନ୍ୟର ଭିତରେ ଲୁଚାଇଲେ କାଏ। ଶୁକମୁନି ବୋଇଲେ, ହୋ ଶୁଣ ମହାରଥା। ବିଜୁଳି ମୁଖରୁ କଂସ ଶୁଣିଣ ଏ କଥା। ଗତ ଆତ୍ମା ପ୍ରାୟ ହୋଇ କଂସାସୁର ରାୟ। ସନ୍ଦେହ ବାରତା ପାଇ କଲା ମହାଭୟ। ନବ ଘଡ଼ି ଆସି ହେଲା ପ୍ରବେଶ ରଜନୀ। ବାହୁଡ଼ି ବିଜେ କଲାକ ରାଜା ଉଗ୍ରସେନୀ। ମନେ ତାର ଗରୁ ଚିନ୍ତା ଚିତ୍ତ ଛନ ଛନ। ଲଲାଟରେ ନିଜ କର ତାଡ଼େ ଘନ ଘନ। ବିଚାରି ବୋଲେ, ଅନେକ ପାପ ମୁଁ ଯେ କଲି। ଅଦୋଷେ ଭଣଜା ଷଡ଼ ଗୋଟାକୁ ମାଇଲି। ସୋଦର ଜଣକୁ ବଧ କଲି ଅକାରଣ। ପାପ ହିଁ ବଢ଼ିଲା, କିଛି ନୋହିଲା କାରଣ। କେମନ୍ତେ ସତ କହନ୍ତି ନାରଦ ଯେ ମୁନି। କହନ୍ତି ତାହାଙ୍କୁ ଲୋକେ ଭବିଷ୍ୟତ ଜ୍ଞାନୀ। ଏଡ଼େ ମାୟା କଥା ଗୋଟା ଯେବେ ଜାଣିଥାନ୍ତି, ସୋଦର ଭଣଜାଙ୍କୁ ମୁଁ କିମ୍ପାଇଁ ମାରନ୍ତି? ଜ୍ୟେଷ୍ଠ ଭଗ୍ନୀ ଠାରେ କଲି ମୁହିଁ ମହାରୋଷ। ନାରଦଙ୍କୁ କହିବାରେ କଲି ସିନା ରୋଷ। ପାପକୁ ତ କଲି ପ୍ରିୟ ମୁନି ତ ଡରିଲା। ଷଡ଼ ଗୋଟା ଭଣଜାକୁ ମାର ଦୀକ୍ଷା ଦେଲା। ଏତେ ଭାଳି କଂସ ରାଜା ଚଳେ ଅତି ବେଗେ। ମିଳିଲା ଯାଇ ଭଗିନୀ ଭିଣୋଇର ଆଗେ। ଜ୍ୟେଷ୍ଠ ଭଗିନୀ କି ଦେଖି ଦୁରୁ କଂସ ରାଜା। ପାଦରେ ପଡ଼ିଣ ଉଠି କଲା ପାଦ ପୂଜା। କଂସ ରାଜା ବୋଇଲା, ତୁ ମୋର ଭଗ୍ନୀ ଜ୍ୟେଷ୍ଠ। ତୋଠାରେ ଅନେକ ଦୋଷ କଲି ମୁଁ ପାପିଷ୍ଠ। ବନ୍ଦୀ ଘରେ ରଖି ତୋତେ ବହୁ ଦୁଃଖ ଦେଲି। ଆବର ତୁମ୍ଭର ଷଡ଼ ପୁତ୍ରକୁ ମାଇଲି। ନାରଦ ମୁନି କହିଲା ମୋତେ ମିଛ ବାଣୀ। ମୁଁ ଚାଣ୍ଡାଳ ତା ବଚନ କଲଇଁ ନ ଜାଣି। ଅଜ୍ଞାନେ ଦେଲଇଁ ମୁହିଁ ବହୁତ କଷଣ। ସ୍ୱହସ୍ତେ ଭଣଜା ମାନ କଲଇଁ ନିଧନ। ପୁତ୍ର ଷଡ଼ ଗୋଟା ହୋଇଥାନ୍ତେ ସମକଚ୍ଛ। ନ ଜାଣି ମାପଣେ ସିନା ମାରିଲଇଁ ବତ୍ସ। ବହୁତ ରାଗେ ମୁଁ କଲି ଏ ସନକ କର୍ମ। ବିଜୁଳି ମୁଖରୁ ଶୁଣି ଜାଣିଲି ସେ ମର୍ମ। ସେବେଳୁ ଜାଣିଲି ସିନା ସେ କଥା ପ୍ରମାଦ। ଆକାଶରୁ ଅଦଭୁତେ ଶୁଭିଲା ଶବଦ। ସେ କଥା ଶୁଣି ମନକୁ ମୋର ପ୍ରତେ ଗଲା। ମୋତେ ଯେ ମୋତେ ମାରିବ ସେହି ଗୋପେ ଜାତ ହେଲା। ତୁମ୍ଭେ ମୋର ଜ୍ୟେଷ୍ଠ ଭଗ୍ନୀ ମାତାର ସମାନ। ତୁମ୍ଭର ହୃଦରୁ ଏବେ ଛାଡ଼ ଗୋ ସେମାନ। ସାନ ଭାଇ ବଡ଼କୁ ତ ଦୋଷ ଯେବେ କରି। ସାନ ଦୋଷ କଲେ ବଡ଼ ସେ ଦୋଷ ନ ଧରି। ଜନ୍ମ ହୋଇଲେ ଅବଶ୍ୟ ମରଣ ହିଁ ଗଛି। ପାପ କଲେ ପୁଣ୍ୟ ପୁଣ ତହିଁକି ଯେ ଅଛି। ରାତ୍ରେକ ହୋଇଲେ ପୁଣି ଦିବସ ପ୍ରକାଶ। ଦେହ ବହିଲେ ଅବଶ୍ୟ ପ୍ରାଣୀ ଯାନ୍ତି ନାଶ। ଗଲା କଥାକୁ ଶୋଚନା କଲେ ହେବ କିସ? ମୋର ଜୀବ ଥିଲେ ଅଛି ତୁମ୍ଭଙ୍କୁ ତ ଯଶ। ଏତେ ବୋଲି ମହାରାଜା କରପତ୍ର ଯୋଡ଼ି। ପୁନରପି ଦେବକୀର ପାଦ ତଳେ ପଡ଼ି। ଦୋଷ ଉପେକ୍ଷା ନ କରି କର ଯେବେ କୋପ। ଯେ ତୁମ୍ଭର ଇଚ୍ଛା ସୁଖେ ଦିଅ ମୋତେ ଶାପ। କାକୁସ୍ଥ ବଚନେ ଦେବୀ ସନ୍ତୋଷ ହୋଇଲା। ଭାଇ ମୁଁ ଯାହା ଅର୍ଜିଲି ସେ ମୋତେ ଫଳିଲା। ମୋହର କର୍ମ ଅଛଇ ଏସନ ଭବିଷ୍ୟ। ତୁମ୍ଭେ ମୋହର ସୋଦର ବୋଲିବ ମୁଁ କିସ? ରାଜରାଜେଶ୍ୱରୀ ତୁମ୍ଭେ ନୃପ ଚୂଡ଼ାମଣି। ସ୍ୱର୍ଗ ମଞ୍ଚ ପାତାଳକୁ ଅଟ ଯେ କାରେଣୀ। ତୁମ୍ଭ ତୁଲ୍ୟ ସୋଦର ମୁଁ ପାଇଲି ମୋ ଭାଗ୍ୟ। ଯେଉଁ ଅପଚୟ ହେଲା ଏ ମୋ କର୍ମ ଯୋଗ। ତୁମ୍ଭେ ଭାଇ ଯେବେ ସ୍ନେହ ଛାଡ଼ିବ ଆମ୍ଭଙ୍କୁ। ତୁମ୍ଭେ ଦଣ୍ଡନ୍ତେ ଗୁହାରି କରିବୁ କାହାକୁ? ଜନନୀ ଯେବେ ଆପଣା ପୁତ୍ରେ ବିଷ ଦେବ। ଭର୍ତ୍ତା ହୋଇ ଭାରିଯାକୁ ଯେବେ ଉପେକ୍ଷିବ। ପିତା ହୋଇ ପୁତ୍ରୀ ବିକି ଯିବ ଧନ ଘେନି। ସମୁଦ୍ର ଯେବେ ଲଙ୍ଘିବ ସକଳ ମେଦିନୀ। ରାଜ ହୋଇ ଯେବେ ପୁଣି ଦଣ୍ଡିବ ପ୍ରଜାଙ୍କୁ। କର୍ମକୁ ବୋଲିବ ସିନା ଏ କଥା ମାନଙ୍କୁ। କଂସ ରାଜା ବୋଲଇ ଗୋ ନ କର ତୁ ଶୋକ। ଏବେ ତୋ ସେବା କରିବି ଦେଖୁଥିବେ ଲୋକ। ତୋ ଭୃତ୍ୟର ଭୃତ୍ୟ ହୋଇ କରିବି ମୁଁ ସେବା। ପାଦରେ ଖଟିବେ ତୋର ସ୍ୱର୍ଗ ସୁର ଦେବା। ଆଉ ଯେଉଁ ପୁତ୍ର ଜାତ ହୋଇବ ତୋହର। ମଥୁରାରେ କରାଇବୁ ତାକୁ ନୃପବର। ଆଝୁଁ ତୋର ଆଜ୍ଞା ମାନି ସେବକ ପରାଏ। ସେବା କରି ରହିଥିବି ଜୀବ ଥିବା ଯାଏ। ଯୋଗ ଥିବା କଥା ହେଲା ତୁ ତାହା ନ ଘେନ। ହୃଦୟରୁ ଛାଡ଼ ଏବେ ମାନ ଅଭିମାନ। ଏ ରୂପେ ଆଶ୍ୱାସୀ କହେ କଂସ ମହାବଳୀ। ଦେବକୀ ବସୁଦେବର କକାଇ ଶାଙ୍କୁଳି। ସନ୍ନିଧିକି ପରିଜନ ମାନଙ୍କୁ ହକାରି। ପ୍ରମାଣ ଆଜ୍ଞା ଦେଲା କ ଆପେ ଦଣ୍ଡଧାରୀ। ଦେବକୀ ଠାକୁରାଣୀକି ସ୍ନାନ କରା ନେଇ। ଘରକୁ ନିୟ ଉତ୍ତମ ବସନ ପିନ୍ଧାଇ। ରାଜା ଆଜ୍ଞା ପାଇ ପରିଜନ ମାନେ ଗଲେ। ତିଳ ଅଏଁଳା କୁଙ୍କୁମ ଘଷି ଗଙ୍ଗା ଜଳେ। ସ୍ନାନ କରାଇଣ ଝିନ ପାଟ ପିନ୍ଧାଇଲେ। ଆୟ ଅଳଙ୍କାର ମାନ ଅଙ୍ଗରେ ଖଞ୍ଜିଲେ। ଇନ୍ଦ୍ର ଗୋବିନ୍ଦ ପତନୀ ଉପରାଣ ନେତ, ଶ୍ରୀହସ୍ତରେ ଶାଢ଼ୀ ଦେଲା ମଥୁରାର ନାଥ। ବସୁଦେବର ଛାମୁରେ ଆପେ ଉଭା ହୋଇ, ବିନୟ କରି ବଚନ ବୋଲେ ନୃପ ସାଇଁ। ତୁମ୍ଭେ ବସୁଦେବ ଅଟ ମୋ ଜ୍ୟେଷ୍ଠ ଭିଣୋଇ, ମଥୁରାପୁର କାରିଣୀ ପତି ପତ୍ନୀ ଦୁଇ। ଅନେକ ଦୋଷ ତୁମର କଲଇଁ ନ ଜାଣି, ସେ ଦୋଷ ମୋ କ୍ଷମା କର ତୁମ୍ଭେ ଦୁଇ ପ୍ରାଣୀ। ଏତେ ବୋଲି ବସୁଦେବ ବହୁତ ବିନୟେ, ପୁଣ ପୁଣ କୃତାଞ୍ଜଳି ହୋଇ ମହାରାଏ। ଦେଶ ଘୋଷ ଅଳଙ୍କାର ଦେଲା ଧନ ଧାନ୍ୟ, ଦେବତା ସମାନ ତାଙ୍କୁ କଲା ସନମାନ। ମଥୁରା କଟକେ ସେହି ହେଲେ ଦଣ୍ଡଧାରୀ, ବସୁଦେବଙ୍କୁ ଯେ କଂସ ଗୌରବ କରି। ହାନ୍ଦଳାରେ ଦେବକୀ ଘେନି ପୁରେ ଗଲେ, ସକଳ ରାଣୀଏ ଆସି ଅର୍ଘ୍ୟ ବନ୍ଦାଇଲେ। ଉଗ୍ରସେନ ଇନ୍ଦୁମତୀ ଦୁହିତାକୁ ଚାହିଁ, ଆଶ୍ୱାସନା କରି କୋଳେ ବସାଇଲେ ନେଇ। ପିତା ମାତା ଦେବକୀ କହନ୍ତି ବଚନ, ଗଲା କଥାରେ ଶୋଚନା ନ କର ତ ମନ। ତୁହି ଆମ୍ଭର ଦୁହିତା ଜ୍ୟେଷ୍ଠ ଯେ ଦୁଲାଳି, ଅନେକ ଦୁଃଖେ ସହିଛୁ ଆମ୍ଭେ ତ ଆଦୋଳି। ସହୋଦର ଭାଇ ଯେବେ ହେଲା ଅନୁତାପ, ସେ କଥା ମନରେ ଧରି ନ କର ସନ୍ତାପ। ଆମ୍ଭେ ତୋର ପିତା ମାତା ବୋଲି ଅଛୁ ତୋତେ, ଦୁଷ୍ଟ ଭାଇର ତୁ ଦୋଷ ନ ଧର କିଞ୍ଚିତେ। ଯେବଣ କଂସ ପ୍ରତାପେ ଜଗତ ବରଣୀ, ରବି ତଳେ ଅଟେ ସେହି ବୀର ଚୂଡ଼ାମଣି। ଦିଗପାଳ ସମ ଭାଇ କଲା ଯେବେ ଦୋଷ, ତୁ ପରମ ମାହେଶ୍ୱରୀ ନ କର ମା ରୋଷ। ଆମ୍ଭେ ତୋର ପିତା ମାତା ବୋଲି ହାତ ଧରି, ସାନ ଭାଇ ଦୋଷ କ୍ଷମ ଆମ୍ଭ ବୋଲ କରି। କଂସ 64 ନାରୀ ହେତି ଆଦି ଯେତେ, ପାଦ ଧରି ପାଏ ପଡ଼ି ଶୋଇଲେ ସମସ୍ତେ। ସବୁରି ବିନୟ ଶୁଣି ଦେବକୀ ଆନନ୍ଦ, ମନେ ମନେ ସୁମରଇ ଶ୍ରୀରାମ ଗୋବିନ୍ଦ। ରଜନୀ ଯେ ସାତ ଘଡ଼ି ଥିଲା ଅବଶେଷ, ସମସ୍ତେ ଯେ ଚଳିଗଲେ ଯେ ଯାହାର ବାସ। ଇତି ଶ୍ରୀ ଭାଗବତ ଯେ ପୁରାଣ ପ୍ରସିଦ୍ଧ, ଦଶମ ସ୍କନ୍ଧରେ ଏହି ଆଦ୍ୟ ଖଣ୍ଡ ମଧ୍ୟ। ପବିତ୍ର ଗଙ୍ଗା ଜଳ ଏ ଗ୍ରନ୍ଥ ପୁଣ୍ୟମୟେ, ଇଦಂ ଷଡ଼ଦା ଅଧ୍ୟାୟେ ସମାପତ ହୋଏ। ଜୟ ତୁମ୍ଭେ ଜଗନ୍ନାଥ ମତ୍ସ୍ୟ ଅବତାର, ହେଲେ ପୁରୀ ତତ କାଏ ସପତ ସାଗର। ତୋ ଚରଣ ସେବା କରି ମୁଁ ଅଚ୍ୟୁତ ଦାସ, ଦୟା କରି ପ୍ରଭୁ ମୋର କ୍ଷମା କର ଦୋଷ। ବ୍ରଜମତେ ହରିଜନ୍ମ ଏବଂ ନନ୍ଦୋତ୍ସବ। ଏଥୁ ଅନନ୍ତରେ ପୁଣି ପରୀକ୍ଷିତ ରାଜା, ଶୁକ ମୁନିର ଚରଣେ କଲେ ଦିବ୍ୟ ପୂଜା। କୃତାଞ୍ଜଳି ହୋଇ ପୁଣି ବୋଲେ ନରନାଥ, ଭୋମୁନି ତୁମ୍ଭ ପ୍ରସାଦେ ହୋଇଲି କୃତାର୍ଥ। ଆବର କହିବା ହେଉ ମୋତେ ଜ୍ଞାନ ସାର, ପାପାଧି ପାପରୁ ମୋତେ କରିବା ଉଦ୍ଧାର। ଶ୍ରୀକୃଷ୍ଣଙ୍କୁ ବସୁଦେବ ନେଲା କଚୋରାଇ, କେହି ନ ଜାଣେ ବିଜୁଳି ଆଣେ ପାଲଟାଇ। ବିଷ୍ଣୁ ମାୟାରେ ପ୍ରାଣୀଏ ମୋହେଛନ୍ତି ରହି, ଦେବକୀ ଦେବୀ ସହିତେ ନ ଜାଣନ୍ତି କେହି। ବସୁଦେବ ଉଗ୍ରସେନ ଜାଣନ୍ତି ଏ ଦୁଇ, ଏ ରୂପେ ମାୟା କରିଛି ପ୍ରଭୁ ଭାବଗ୍ରାହୀ। ଚିତ୍ରସେନକୁ ପଠାଇ ଦେଲା ସହସ୍ର ଯୋନି, ସେ ଜାଣେ ଜାଣନ୍ତି ପୁଣି ଗାର୍ଗ୍ୟ ମହାମୁନି। ମଥୁରା ଗୋପନଗରେ ବସନ୍ତି ଯେ ଜନେ, ମାୟା ମୋହେ ପଡ଼ି ଶୋଇଛନ୍ତି ଅଚେତନେ। ଏ ପ୍ରକାରେ ବସୁଦେବ ଗୋପରେ ଛାଡ଼ିଲା, ତଦନ୍ତରେ କୃଷ୍ଣନାଥ ଯେଉଁ କୃତ୍ୟ କଲା। ଯଶୋଦା ଦେବୀ ନିଦ୍ରାରେ ଅଛନ୍ତି ମୋହିତ, ନିଦ୍ରା ଭାଙ୍ଗି ଯାନ୍ତେ କଲେ ସେ କେବଣ କୃତ। ଏହା ସଂକ୍ଷେପି କହିବା ହେଉ ମହାମୁନି, ଲଭିବୁ ମୁକତି ମାର୍ଗ ଶୁଣି ପୁଣ୍ୟ ଧ୍ୱନି। ଏତେ ବୋଲି ପରୀକ୍ଷିତ କୃତାଞ୍ଜଳି ହୋଇ ମୁନିଙ୍କର ପାଦ ତଳେ ପଡ଼ିଲେ କଶୋଇ। ରାଜାର ବିନୟ ଶୁଣି ଦେଖିଣ ଭକତି, ପୁରାଣ ପୁସ୍ତକ ଫେଡ଼ି କହେ ଶୁକ ଯତି। ଶୁଣ ତୁହ ପରୀକ୍ଷିତ ଉତ୍ତମ ତନୟ, ଅତି ଭାଗେ ଭାଗବତ ଶୁଣ ପୁଣ୍ୟମୟ। ଯେତେବେଳେ ବସୁଦେବ ପୁତ୍ର ଗଲା ଥୋଇ, ଯଶୋଦା ବିଜୁଳି ଜାତ କରିଅଛି ଶୋଇ। ବାଳୁତ ଦୁହିତା ଗୋଟି ପାଖେ ଶୋଇଥିଲା, ତାହା ଆଣି ବସୁଦେବ ପୁତ୍ର ଥୋଇଗଲା। ଯେବଣ ଶ୍ରୀ ଜଗନ୍ନାଥ ସଞ୍ଚିଲେ ସୃଷ୍ଟି, କୋଟି କୋଟି ବ୍ରହ୍ମାଣ୍ଡ ଯେ ବହେ ରୋମ ପିଠି। ସ୍ଥାବର ଜଙ୍ଗମ କୀଟ ଜୀବ ଚାରିଖାନି, ସକଳ ବ୍ରହ୍ମାଣ୍ଡେ ଏହା ସିଞ୍ଚିଲା ଆଣି। ଅଛିଦ୍ର ହୋଇ ସେ ପୁରିଛନ୍ତି ଏକେ ଏକେ, ତା ମହିମା ସଂକ୍ଷେପି ମୁଁ କହିବଇଁ ଥୋକେ। ସକଳ ବ୍ରହ୍ମାଣ୍ଡକୁ ଯେ ଅଟଇ ଧାରଣା, ମହିମା ସାଗର ସ୍ୱାମୀ ଥିବାରୁ କରୁଣା। ପଞ୍ଚମହାଭୂତରେ ଯେ ରହିଛନ୍ତି ବ୍ୟାପୀ, ତ୍ରୈଲୋକ୍ୟ ଛଳେ ହୁଅନ୍ତି ସ୍ୱାମୀ କାଳ ରୂପୀ। ଯାହାର ନାଭି କମଳୁ ବ୍ରହ୍ମା ହେଲେ ଜାତ, ଆଦି ଅନ୍ତ ମଧ୍ୟ ଯାର ନାହିଁ ଯେ ଅଚ୍ୟୁତ। ଅପାର ମହିମା ଯାର ଅନନ୍ତ ଯେ ଲୀଳା, ଅବନୀର ଛଳେ ହେଲେ ଯଶୋଦାର ବଳା। ଘୋର ନିଦ୍ରାରେ ଯଶୋଦା ଥିଲ ଗୋ ଯେ ଶୋଇ, ପାଦ ତଳେ ଶୋଇଛନ୍ତି ତ୍ରୈଲୋକ୍ୟ ଗୋସାଇଁ। ପୂଜ ରକ୍ତ ମଳମୂତ୍ରେ ରହିଛନ୍ତି ଲୋଟି, ନୀଳମଣି ପ୍ରାୟ ତେଜ ଦିଶଇ ଚହଟି। ଶରଦ ଘନରେ ଯେହ୍ନେ ଉଦେ ଇନ୍ଦ୍ରଧନୁ, ତେସନ କପଟାନ୍ତର ଦିଶେ ଦିବ୍ୟ ତନୁ। କୋଟି କୋଟି କାମ ନୁହେଁ ସେ ରୂପକୁ ସମ, ଜଗତ ମୋହନ ସ୍ୱାମୀ ତେଜେ ଅନୁପମ। ତିଳ ପୁଷ୍ପ ତୁଲ୍ୟ ନାସା ଦିଶଇ ସୁସଞ୍ଚ, ବିମ୍ବାଧର ଶୁକପୋଳ ମଥା ଅତି ଘଞ୍ଚ। ବିକଚ କମଳ ପରି ଶୋହେ ଦୁଇ ନେତ୍ର, କଟାକ୍ଷେ କରଇ ତିନି ଭୁବନ ପବିତ୍ର। ବିଳମ୍ବିତ ବେନି କର୍ଣ୍ଣ ନୀଳବର୍ଣ୍ଣ କେଶ, ଚୋପିଲା ମର୍କତ ଜାଣ ଶରୀର ସୁବେଶ। ସୁବିଶାଳ ବକ୍ଷସ୍ଥଳ ଦୀର୍ଘ ଭୁଜ ଦଣ୍ଡ, ମଧ୍ୟରେ ଉଦୟ କିବା ସପତ ବ୍ରହ୍ମାଣ୍ଡ। ଚମ୍ପକ କଳିକା ପରି ଅଙ୍ଗୁଳିର ଶୋଭା, ଓଲଟ କଦଳୀ ବୃକ୍ଷ ଜିଣି ଉରୁ ପ୍ରଭା। ସିଂହ କଟି ପରି କଟି ଦିଶେ ଅତି ସରୁ, ତା ଦେଖି ମନରେ ଲାଜ କରଇ ଡମ୍ବରୁ। ପାଖୁଡ଼ା ସେବତୀ ଜିଣି ତେସନ କନଖ, ଚନ୍ଦ୍ର ଉଦେ ହୋଇଲା କି ଶରଦର ପକ୍ଷ। ହସ୍ତି ଥୋର ହସ୍ତ ସମ ଦୀର୍ଘ ବେନି ବାହୁ, ଶତ୍ରୁଙ୍କୁ ଦିଶନ୍ତି ଯେନେ ଭୟଙ୍କର ରାହୁ। ଶୁଣ ହୋ ପରୀକ୍ଷ ରାଜା କହେ ଶୁକ ମୁନି, ଶ୍ରୀ ଭାଗବତ ପୁରାଣ ପୁଣ୍ୟମୟ ଧ୍ୱନି। ଯୋଗୀ ଜନ ମାନେ ଯାକୁ କରୁଛନ୍ତି ଲୟ, ମନ ବୁଦ୍ଧି ଚୈତନ ପରମ ଉଦୟ। ବ୍ରହ୍ମା ରୁଦ୍ର ଇନ୍ଦ୍ର ସେବା କରନ୍ତି ଯାହାରେ, ସେ ସ୍ୱାମୀ ଆସି ଉଦୟ ହେଲେ ଗୋପପୁରେ। ପୃଥ୍ୱୀ ଦେବୀ ଭାରା ଭାର ଉଦ୍ଧରିବା ପାଇଁ, ଯୋନି ଜାତ ହେଲେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ। ଅପୂର୍ବ ସୁନ୍ଦର ଦେହ ସୁକୁମାର ସୃଷ୍ଟି, ମଳମୂତ୍ର ପୂଜ ସଙ୍ଗେ ପଡ଼ିଛନ୍ତି ଲୋଟି। ମୋହେ ଅଚେତନ ନିଦେ ପଡ଼ୁଛନ୍ତି ଶୋଇ, ତାହା ନ ଜାଣେ ଯଶୋଦା ଅଚେତନ ହୋଇ। କୁଆଁ କୁଆଁ ବୋଲି ପୁତ୍ର ଦେଲା ସିଂହ ରଡ଼ି, ବସନ୍ତ କାଳେ କୋକିଳ ବୋବାଏ କି ରଡ଼ି। ତେସନ ସ୍ୱାମୀ ରୋଦନ୍ତି ପଡ଼ି ଭୂମି ତଳେ। ବ୍ରହ୍ମା କି ବୀଣା ବଜାଉ ଅଛି ସପ୍ତ ସ୍ୱରେ। ଉଲସି ଉଠଇ ସ୍ୱର୍ଗ ପାତାଳ ଯେ ମଞ୍ଚ। ବ୍ରହ୍ମାଙ୍କର ବେଦ ଧ୍ୱନି, ଗନ୍ଧର୍ବର ନାଚ। ଗୋପନଗ୍ରେ ନର ନାରୀ ଛନ୍ତି ନିଦ୍ରା ଯାଇ। ବାଳୁତ ରୋଦନ୍ତି ଲୋକେ ଆସିଲେ କଧାଇ। ଗୋପନଗ୍ରେ ନାରୀମାନେ ହୁଳହୁଳି ଦେଇ। ନନ୍ଦ ଖୁଡ଼ ପୁତ୍ର ଜାତ ଦେଖି ସର୍ବଗୋଇ। ଗୋପାଳୁଣୀ ଏ ଉଚ୍ଚାଟ ହେଲେ ଯେ ଯାହାରେ। ରୋଦନ ଶୁଣି ମିଳିଲେ ଯାଇ ନନ୍ଦ ଘରେ। ଜନ ଗହଳ ଚହଳ ଶୁଣିଣ ଯଶୋଦା। ଚେତି ଚାହିଁ ଦେଲେ, ଭାଙ୍ଗି ଗଲା ଯୋଗ ନିଦ୍ରା। ଚାହିଁଲେ ବେନି ନୟନ ମଳି ନନ୍ଦ ନାରୀ। ଦେଖିଲେ ଅନେକ ଗୋପୀ ଗୃହେ ଛନ୍ତି ପୁରୀ। କେଶବାସ ସମ୍ଭାଳ ଚାହିଁଲେ ଉଠି। କୃଷ୍ଣ ମୁଖ ଗୋଟି ଦେବୀ ଚାହିଁଲେ ପାଲଟି। ଶରଦ ମେଘ କି ପୂର୍ଣ୍ଣ ଚନ୍ଦ୍ର ହୋଇ ଉଦେ। ଲାଜେ ଜର ଜର ହୋଇ ଅଛନ୍ତି ଆନନ୍ଦେ। ବିରାଜୁଛନ୍ତି ମଧ୍ୟାହ୍ନ ଆଦିତ୍ୟ ପରାଏ। ନୀଳ ଇନ୍ଦିବର ପ୍ରାୟ ବିରାଜଇ କାଏ। ପୁତ୍ର ମୁଖ ଚାହିଁ ଉଭା ହୋଇଲେ ଯଶୋଦା। ବହୁ ଜନ୍ମର ଖଣ୍ଡିଲେ ଅପୁତ୍ରିକ ବାଧା। ଅପୁତ୍ରିକ ଘରେ ଯହୁଁ ହେଲା ପୁତ୍ର ଜାତ। ଗୋପନଗ୍ର ନର ନାରୀ ହୋଇଲେ ଉଷତ। ଭୂମିରୁ ତୋଳି ପୁତ୍ରକୁ ମାଏ ଧରି କୋଳେ। ଶ୍ରୀଅଙ୍ଗ ମାର୍ଜନା କଲେ ସ୍ତ୍ରୀ ଏ ସକଳେ। ତପତ ପାଣିରେ ପଞ୍ଚାମୃତ ନେଇ ଭରି। ଯହିଁରେ ଯେଉଁ ବିଧାନ କଲେ ଗୋପ ନାରୀ। ଦାନ ଭୋଜନ ସେ ଦେଲେ ଦରିଦ୍ର ସକଳେ। ବେଦ ପଠନ କରନ୍ତି ମିଳି ବିପ୍ରକୂଳେ। କହନ୍ତି ଶୁକ ଶୁଣତୁ ପରୀକ୍ଷ ନୃମଣି। ଏହା ଶ୍ରୀ ଭାଗବତ କୃଷ୍ଣ ଜନ୍ମବାଣୀ। ଗୋଷ୍ଠକୁ ଯେ ନନ୍ଦ ମହାଖୁଡ଼ ଯାଇଥିଲେ। ଚାର ଗଣ ଯେ ବାରତା ଯାଇ ଜଣାଇଲେ। ଶୁଣ ଦେବୀ ସାବଧାନେ ଗୋଷ୍ଠ ଅଧିକାରୀ। ଯଶୋବନ୍ତୀ ପ୍ରସବିଲେ କ୍ଷଣି ତୁମରି। ଅତି ସୁନ୍ଦର ଲକ୍ଷଣ ବନ୍ତ ପୁତ୍ର ଗୋଟି। ରୂପେଣ ସେ ମହୁଅଛି ଚରାଚର ସୃଷ୍ଟି। ବିଳମ୍ବ ନ କର ସ୍ୱାମୀ, ବେଗେ ଚାଲ ଯିବା। ବୃଦ୍ଧ କାଳେ ପୁତ୍ର ହେଲା, କର ହର ସେବା। ନିଶ୍ଚୟ ବାରତା ଜାଣିଯିବ ଏହି କ୍ଷଣି। ଯଶୋଦା ପୁତ୍ରେକ ଜାତ କଲା ନୃପମଣି। ଦୂତ ମୁଖ ଏ ବାରତା ପାଇ ରାଜାନନ୍ଦ। ଦରିଦ୍ର ନିଧି ପାଇଲା ପରାଏ ସାନନ୍ଦ। ଜନ୍ମ ଅନ୍ଧଙ୍କୁ ପ୍ରାପତ ହେଲା କି ନୟନ। ଶୁଣି ଅତି ପୁଲକିତ ନନ୍ଦର ବଦନ। ପୁରରେ ଆସି ପ୍ରବେଶ ହୋଇ ତର ତର। ନିସ୍ତରିଲି ନିସ୍ତରିଲି ବୋଲି ବାରମ୍ବାର। ଶଙ୍ଖ ଗୋକ୍ଷୀର ବର୍ଣ୍ଣର ସହସ୍ରେକ ଗାଈ। ବାଛୁରୀ ସହିତ ଦେଲେ ଦୂତକୁ ବସାଇ। 10 ସହସ୍ର କାଞ୍ଚନ ଦେଲେ କସେ କ୍ଷଣି। ପରମ ଆନନ୍ଦ ହେଲେ ପୁଣି ଆଣି ମଣି। ନନ୍ଦ ପ୍ରୀତି ବନ୍ଧ ଯେତେ ଗୋପାଳ ହିଁ ଥିଲେ। ଯେ ଯାହା ମତେ ଦୂତକୁ ବଧାଇ ସେ ଦେଲେ। ହାଟ ବାଟ ପାଟଣା ହିଁ ସବୁ କଲେ ଜୁର। ସବୁ ପୁର ମାନଙ୍କରେ ବାଜେ ବୀର ତୁର। ଦୁନ୍ଦୁଭି ବୀର ଦାଉଣ୍ଡି ବାଜଇ ବାଜଣା। ବିଜି ଘୋଷର ବାଜଣା ସବୁଠାରୁ ଜିଣା। କମ କାହାଳି ବଇଁଶୀ ସଙ୍ଗେ ରଙ୍ଗ ନାଟ। ଘରେ ଘରେ ତିଆରନ୍ତି ବୁଲି ହାଟ ବାଟ। ମଥାରେ ମୟୂର ପୁଚ୍ଛ ଘଣ୍ଟି ପୁଣି ବାନ୍ଧି। ନେତ ପତନିକା ଛଟା ବାନ୍ଧେ ଲୁଗା ପିନ୍ଧି। କେନ୍ଦୁସର ଲଉଡ଼ିକି ଘେନିଣ ଗୋପାଳେ। ଅନେକ ଜାତିର ବାଦ୍ୟ ବାଜେ ନିଶା କାଳେ। ସମସ୍ତ ଗୋପାଳେ ଆସି ନନ୍ଦ ପାଖେ ବେଢ଼ି। ବଢ଼ାଇଲା ବସ୍ତ୍ରକୁ କେ ନିଅନ୍ତି ଉଛୁଡ଼ି। ବଧାଇ ଦିଅ ବୋଲି କେ ଅଳଙ୍କାର କାଢ଼ି, କେହି କେହି ନାଚି ନାଚି ଯାନ୍ତି ଆଗ ବଢ଼ି। କେ ବୋଲନ୍ତି ନନ୍ଦ ତୁମ ଜୀବନ ହିଁ ଧନ୍ୟ, କେ ବୟସେ ପୁତ୍ର ହେଲା କୁଳ ବର୍ଦ୍ଧମାନ। ଅପୁତ୍ରିକ ଦୋଷୁ ତୁମେ ହେଲ ଆଝୁ ପାର, ଆଜ ହୁଁ ଜାଣ ସଫଳ ଜନମ ତୁମର। ପୂର୍ବୁ ଏହି ମତେ କାହୁଁ ପୁତ୍ର ଏକ ଆସି, ଗୋଗୋଷ୍ଠରେ ଉପଗତ ହେଲା ଶୂନ୍ୟ ଖସି। ସେ ପୁତ୍ର ଖେଳାନ୍ତେ ତୋର ପୁଣ୍ୟ ଦେଖାଗଲା, ତା ଯୋଗୁ ତୋହର ପୁତ୍ର ଏବେ ଜାତ ହେଲା। କେ ଗୋପାଳ ବୋଲେ ନନ୍ଦ ଏହି ଠାରେ ଥାଉ, କେ ବୋଲେ ବଧାଇ ଦେଲେ ଆମକୁ ସେ ଯାଉ। କେ ଗୋପୀ ବୋଇଲା ନନ୍ଦକୁ ଗୋଧରି, ଜଣ ଜଣକେ ବଧାଇ ଦେଉ ଗଣି କରି। ଗୋପୀମାନେ ରୁଣ୍ଡ ହୋଇ ହଳଦୀ ଯେ ବୋଳି, ନନ୍ଦର ଉପରେ ପାଣି ନିହୁଡ଼ନ୍ତି ବାଳି। ରାଧିକା ବୋଲି ଯେ ବାଳି ଚନ୍ଦ୍ରସେଣା ବାମ, ଚନ୍ଦ୍ରକୁ ସେ ପଟାନ୍ତର ଶୋଭା ଅନୁପମ। ନନ୍ଦର ଶଳା ଭାଉଜ ଅଟଇ ସେ ନାରୀ, ନନ୍ଦ ମହାଖୁଡ଼ ଦାଢ଼ି ଉଛୁଡ଼ଇ ଧରି। ଏହି ମତେ ଗୋପୀମାନେ କରି ଉପହାସ, କେହି ଧରି ଓଟାରନ୍ତି ପିନ୍ଧା ଝିନ ବାସ। ଆନନ୍ଦେ ନନ୍ଦ ଗୋପାଳ ବାଜଣା ବଜାଇ, କୃଷ୍ଣ ଫଳ ଫୁଲ ଦେଖି ଗଲେ ବେଗ ହୋଇ। ଜୟ ମଙ୍ଗଳା ଯେ ଇଷ୍ଟ ଦେବ ସୁମରିଣ, ତାର ବାର ତିଥି ଦିନ ବୁଝନ୍ତି ଯାଇଣ। କୋଷ୍ଠୀ କାଟି ଚଉତିଶେ ଗ୍ରହକୁ ବସାଇ, ଅମୃତ ଯୋଗ ଧରିଣ ଯାତ୍ରା କର କହି। ବାଳଲୀଳାରେ କୃଷ୍ଣଙ୍କୁ ଦେଖିଲେ ହରସେ, ନିର୍ମଳ ମେଘ ଯେସନ ଚନ୍ଦ୍ରମା ପ୍ରକାଶେ। ଦେବାଧି ଦେବ ଠାକୁର ରତ୍ନ ଶିରୋମଣି, ଅବଲୀଳାରେ ଶୟନ କରି ଦେବ ସ୍ୱାମୀ। ମୁନି ଜନମାନଙ୍କୁ ଯେ ଅଗୋଚର ସେହି, ଅପୂର୍ବ ରୂପ ଦେଖିଣ ନନ୍ଦ ହେଲା ମହି। ଅପୁଆ ଘରେ ପୁତ୍ରେକ ହୋଇଛି ଜନମ, ତେଣୁ ଅତ୍ୟନ୍ତ ହରସ ନନ୍ଦ ପଞ୍ଚମନ। ଦଳ ଅଏଁଳା କୁଙ୍କୁମ ଘୋଟି ଦେହେ ବୋଳି, ଜଙ୍ଘ ଉପରେ ବସାଇ ପୋଛନ୍ତି ଯେ ବାଳି। ସୁବର୍ଣ୍ଣ ଶାମୁକା ଘେନି କାଟି ନାଭି ଗୋଟି, ଯେ ନାଭି କମଳୁ ଜାତ ବ୍ରହ୍ମା କୋଟି କୋଟି। ସରଳ ଦେବଦାରୁ ଯେ ଅଗୁରୁ ଚନ୍ଦନ, ଅନ୍ତୁଡ଼ି ଶାଳେ ସମିଧ ଲଗାଇ ବହନ। ସୁଗନ୍ଧ ତୈଳ କରେ ଘେନି ଧାତ୍ରୀ ମାଏ, ଅନଳ ତେଜେ ସେବନ୍ତୀ ଶ୍ରୀକୃଷ୍ଣର କାଏ। ନେତର ସୁପାତି ସେଜ ଭୂମିରେ ସେ ଯାଇ, ଅନ୍ତୁଡ଼ି ଶାଳେ ସ୍ୱାମୀଙ୍କୁ ଶୁଆଇଲେ ନେଇ। ଯେ ଯାହା ଶ୍ରୀମୁଖେ ଖଞ୍ଜା ମୂଳେ ଧାଇ ରହି, ଅନ୍ତୁଡ଼ି ଶାଳେ ଜଗିଲେ ବାଳି ବେଢ଼ି ତହିଁ। ସମବୟସୀ ସୁନ୍ଦରୀ ନବୀନା ଯୁବତୀ, ଯେ ଯାହାର ଯେ ବିଧିରେ ସେବା କରୁଛନ୍ତି। ଅନ୍ତୁଡ଼ିରେ ଶୋଇ ଦେଇ ପୁତ୍ରକୁ ଜନନୀ, ସ୍ତନୁ କ୍ଷୀର ଚିପୁଡ଼ନ୍ତି ଶାମୁକାଏ ଘେନି। ଅଶେଷ ବ୍ରହ୍ମାଣ୍ଡ ଅଛି ଯେ ବଣ ଉଦରେ, ମାତାର କ୍ଷୀର ପିଅନ୍ତି ତୋଷେ ଦାମୋଦରେ। ଅଶେଷ କୋଟି ବ୍ରହ୍ମାଣ୍ଡେ ସମର୍ଥ ଯେ ଅତି, ତାଙ୍କ ମହିମା ବର୍ଣ୍ଣନେ କ୍ଷମ କେ ଅଛନ୍ତି। ତାହାଙ୍କର ଖେଳ ଘର ସିନା ନବ ସୃଷ୍ଟି, ଜନନୀର କ୍ଷୀର ପାନେ ହୋଇଲେ ତୁଷ୍ଟି। ଜଗତ ଜନର ପ୍ରଭୁ ଗରିଷ୍ଠ ବରିଷ୍ଠ, ସକଳ ବ୍ରହ୍ମାଣ୍ଡେ ପୁରୀ ଅଛି ଘଟେ ଘଟ। ପୁତ୍ରକୁ କୋଳ କରିଣ ଦେବୀ ଗଲେ ନିଦ୍ରା, ପୁତ୍ରକୁ ଯେ କ୍ଷୀର ପାନ କରାଇ ଯଶୋଦା। ଚନ୍ଦ୍ରସେଣା ଗୌଡ଼ ଯେ ନନ୍ଦ ଜ୍ୟେଷ୍ଠ ଶଳା, ଯଶୋଦା ଦେବୀଙ୍କ ଭାଇ ଶ୍ରୀକୃଷ୍ଣ ମଉଳା। ସଙ୍ଗତରେ ଘେନି ସେହି ଶତେକ ଗୋପାଳ, ଲଉଡ଼ି ଘେନି ଜଗିଲେ ଅନ୍ତୁଡ଼ି ଯେ ଶାଳ। ଶୁକମୁନି ବୋଲେ ଶୁଣ ପରୀକ୍ଷ ନୃପତି, କୃଷ୍ଣ ଜନ୍ମ କଥା ଇନ୍ଦ୍ରେ କହି ବୃହସ୍ପତି। ବୃହସ୍ପତି ବୋଲୁଛନ୍ତି ଶୁଣ ପୁରନ୍ଦର, ଶ୍ରୀକୃଷ୍ଣ ହୋଇଲେ ଗୋପପୁରେ ଅବତାର। ଗୁପ୍ତେ ବସୁଦେବ ନେଲା କୃଷ୍ଣଙ୍କୁ ଚୋରାଇ, ବିଜୁଳି କନ୍ୟା ଆଣିଲା ରାତ୍ରେ ପାଲଟାଇ। ଏସନ ଚରିତ ଗୋଟି ନ ଜାଣନ୍ତି ଆନ, ଗାର୍ଗ୍ୟ ମୁନି ଜାଣନ୍ତି ଯେ ଜାଣେ ଉଗ୍ରସେନ। ଜନ ଜନ୍ତୁ ମାନେ କେହି ନ ଜାଣନ୍ତି ଆଉ, ଦେବକୀ ଦେବୀ ଯେ ମୋହେ ପଡ଼ିଥିଲେ ଯହୁ। ଦେବକୀ ଦେବୀ ମନରେ ସମ୍ପ୍ରତେ ଯେ ଗଲା, ଏ ଅଷ୍ଟମ ଗର୍ଭେ ତୋର ଦୁହିତାଏ ହେଲା। କୃଷ୍ଣ ଦଇବି ମାୟାରେ ଅଛନ୍ତି ତ ଶୋଇ, ବିଷ୍ଣୁ କୂଟ ସନ୍ଧି ଏହା ନ ଜାଣନ୍ତି କେହି। ଗୋଗୋଷ୍ଠରେ ଅଧିକାରୀ ନନ୍ଦ ମହାଖୁଡ଼, ଗୋପନଗ୍ର ମଧ୍ୟସ୍ଥାନ ଘର ତାଡ଼ ବଡ଼। ଅନ୍ତୁଡ଼ି ଶାଳେ ଶ୍ରୀକୃଷ୍ଣ ଅଛନ୍ତି ହେ ଶୋଇ, ଗୁପ୍ତେ ଦର୍ଶନ କରିବା ଚାଲ ଏବେ ଯାଇ। ଆଝୁ ସରିଲା ଆମ୍ଭର ସ୍ୱର୍ଗୁ ମହାଭୟ, ଅନେକ ଦାନବ ପ୍ରଭୁ କରିବେ କ୍ଷୟ। ନିଶ୍ଚିନ୍ତ ହୋଇଣ ତୁମ୍ଭେ ସ୍ୱର୍ଗ ଭୋଗ କର, ବୃହସ୍ପତି କହନ୍ତି ଯେ ଇନ୍ଦ୍ରର ଆଗର। ବିଚାର କରି ଉଠିଲେ ଇନ୍ଦ୍ର ବୃହସ୍ପତି, ମନ ପବନ ଚଢ଼ିଣ କଲେ ଶୀଘ୍ର ଗତି। ରାତ୍ର ଅଢ଼ାଇ ପ୍ରହରେ ଅଇଲେ ଓହ୍ଲାଇ, ଗୋପନଗ୍ରେ ନନ୍ଦ ଘରେ ପ୍ରବେଶିଲେ ଯାଇ। ନନ୍ଦ ଉଆସ ନିକଟେ ମିଳିଲେ ବହନ, ଉଲୁକ ମନ୍ତ୍ରେ କଲେ ସେ ଶରୀର ଗୋପନ। ଭିତରେ ପଶିଲେ ବେନି ଜନେ ଧାତିକାରେ, ଦେଖିବେ କୃଷ୍ଣ ନିଦ୍ରିତ ଅନ୍ତୁଡ଼ି ଶାଳରେ। ଯଶୋଦା ଦକ୍ଷିଣ ହସ୍ତ କୃଷ୍ଣ ଦେହେ ଦେଇ, ମାତା ପୁତ୍ର ଏକଠାବେ ଛନ୍ତି ନିଦ୍ରା ଯାଇ। ତହୁଁ ପରିଜନ ଗୋପେ ଗୋପାଳୁଣୀ ମେଳେ, ଜଗିଛନ୍ତି ଯେ ଯାହାର ମତେ ଅବହେଳେ। ଘୃମିତ ଲୋଚନ ସ୍ୱାମୀ ବେନି ଚକ୍ଷୁ ବୁଜି, ମାତା ପାଶେ ଶୋଇଛନ୍ତି ଜାଣୁଛନ୍ତି ହେଜି। ଜାନୁ ଭିତରେ ଶ୍ରୀହରି ଯୋଡ଼ି ପାଦ ଦୁଇ, ଛଦ୍ରମେ ବାଳକ ରୂପେ ଅଛନ୍ତି ଯେ ଶୋଇ। ଏସନକ ରୂପ ଦେଖି ବୃହସ୍ପତି ଇନ୍ଦ୍ର, ଅନେକ ସ୍ତୁତି କରିଣ ହୋଇଲେ ଆନନ୍ଦ। ବୃହସ୍ପତି ବୋଲେ ଇନ୍ଦ୍ର ଦେଖ ବ୍ରହ୍ମ ରୂପ, ସଂସାର ରକ୍ଷା ନିମନ୍ତେ ହୋଇଛନ୍ତି ଗୋପ୍ୟ। ଯେବଣ ଶ୍ରୀ ନାରାୟଣ କ୍ଷୀରାର୍ଣ୍ଣବ ଜଳେ, ଚତୁର୍ମୁଖ ବ୍ରହ୍ମା ଜାତ ଯା ନାଭି କମଳେ। ଯା କିଞ୍ଚିତେ ଆଜ୍ଞାରେ ସେ ହୋଇଛି ଧରଣୀ, ଅନନ୍ତ କୋଟି ଜୀବ ସେ ସର୍ଜନା କଲାଣି। ଦେବାଧିଦେବ ଉପରେ ଅଟେ ଦେବ ସ୍ୱାମୀ, ତୁମ୍ଭ ହିତେ ନିଦ୍ରା ଯାଇଛନ୍ତି ଅନ୍ତର୍ଯ୍ୟାମୀ। ଜନମ ମରଣ ବାଧା ଯାହାକୁ ହିଁ ନାହିଁ, ବଡ଼ ଠାକୁର ଏହାଙ୍କ ଠାରୁ ଆଉ ନାହିଁ। ଏ ଜନ୍ମ ସଫଳ ହେଲା ଦେଖି ନେତ୍ର ଭୁରୁ, ଦେଖିଲେ ଶ୍ରୀ ନାରାୟଣ ବାଞ୍ଛା କଳ୍ପତରୁ। ଏମନ୍ତ ବିଚାର କରି ଇନ୍ଦ୍ର ବୃହସ୍ପତି, ଶ୍ରୀମୁଖକୁ ଚାହିଁ କଲେ ଅନେକ ଯେ ସ୍ତୁତି। ଜୟ ମଙ୍ଗଳ ବୋଲି ଯେ ମଣି ତଳେ ଥୋଇ, ବାହୁଡ଼ିଲେ ବେନି ଜନେ ବିମାନେ ଆରୋହି। ଇନ୍ଦ୍ର ବୋଲେ ବୃହସ୍ପତି ଗୋପନଗ୍ର ଧନ୍ୟ, ପରମାନନ୍ଦ ପୁରୁଷ ହେଲେ ଏଥେ ଜନ୍ମ। ନର ନାରୀ ଏ ଦେଖିଲେ ଏହି ରୂପ ଭଲେ, ନାହିଁ ଏ ବାଳ ଗୋପାଳ ରୂପ ସମତୁଲେ। ଖଣ୍ଡିଲେ ଗୋପୀ ଅନେକ ଜନ୍ମ ମହାପାପ, କହିଲେ ତ ନ ସରଇ ତାଙ୍କ ଭାଗ୍ୟ ତପ। ଯୋଗୀ ସନ୍ନ୍ୟାସୀ ଯେ ବଣ ରୂପ ଧ୍ୟାନ କରି, ଯେ ସ୍ୱାମୀ ଏ ଅବତାରେ ହେଲେ ଦେହଧାରୀ। ଏ ମୋହର ବିଚାରକୁ ମଣିଲି ଏମନ୍ତ, ଏଥିରେ ପାପୀ ସମସ୍ତେ ଜାଣ ପୁଣ୍ୟବନ୍ତ। ପୂର୍ବେ ବ୍ରହ୍ମା ପୁତ୍ରମାନେ ଦୃଢ଼ ତପ କଲେ, ବିଷ୍ଣୁ ଦେହେ ଲୀନ ହେବୁ ବୋଲିଣ ବୋଇଲେ। ସେ ବ୍ରହ୍ମ ଋଷିଏ ଗୋପୀ ଗୋପାଳ ସ୍ୱରୂପେ, ବିଷ୍ଣୁ ଅଙ୍ଗ ସଙ୍ଗ ପାଇ ଜନ୍ମ ହେଲେ ଗୋପେ। ଗୋପୀ ଗୋପାଳଙ୍କ ସଙ୍ଗେ କରି ରଙ୍ଗ ଗେଲ, ମାରିବେ ରାକ୍ଷସ ବଳ ରଖିବେ ଗୋକୁଳ। କୁଞ୍ଜେ ଯମୁନାର କୂଳେ କଦମ୍ବର ମୂଳେ, ଗୋପାଳ ସଙ୍ଗେ କରିବେ କ୍ରୀଡ଼ା କୁତୂହଳେ। ମହାପବିତ୍ର ଅଟଇ ଏହି ଭୂମି ଖଣ୍ଡ, ଗୋରୁଙ୍କର ମଳମୂତ୍ରେ ଅଛି ନଗ୍ର ମନ୍ଦ। ସ୍ୱର୍ଗରୁ ଅଧିକ ଅଟେ ଗୋପପୁର ମଧ୍ୟ, ଅଙ୍ଗୁଳେକ ହୋଇଅଛି ଯାଗ ଅଶ୍ୱମେଧ। ରୁଦ୍ରଧର ବ୍ରହ୍ମାର ଯେ ଅଟଇ ଏ ଭୂମି, ତେଣୁ କରି ବିଜେ ଏଥେ ନାରାୟଣ ସ୍ୱାମୀ। ବୃହସ୍ପତି ବୋଇଲେ ହୋ ଶୁଣ ସୁରେଶ୍ୱର, ମହାପାତକ ବିନାଶ ହୋଇଲା ଆମ୍ଭର। ଜୟ ଜୟ ଗୋପବାଳ ମୋହନ ମୁରାରୀ, ରାଧିକା ଜୀବନ ଧନ ବୃନ୍ଦାବନ ଚାରୀ। ପୂତନା ଶକଟା ବକା କେଶୀ ନିଷୂଦନ, ଗୋପୀଜନ ଚିତ୍ତ ଚୋର କାଳିୟ ଗଞ୍ଜନ। ନବ ଜଳଧର କାନ୍ତି ଦିଶଇ ଶୋଭିତ, ମୋହନ ବଂଶୀରେ ନାଥ ମୋହିଲୁ ଜଗତ। ଗୋବର୍ଦ୍ଧନ ଗିରି ଟେକି ରଖିଲୁ ଗୋକୁଳ, ଶରଣ ପଶିଲା ତୋହ ପାଦେ ଆଖଣ୍ଡଳ। ତୋ ଉଦରେ ପୁରୀ ଅଛି ସକଳ ଜଗତ, ଦେବତାର ଛଳେ ହେଲୁ ଉଦରରୁ ଜାତ। ହର ବ୍ରହ୍ମା ନ ଜାଣନ୍ତି ତୋ ମହିମା ଲେଶ, ଶରଣ ପଶଇ ତୋରେ ମୁଁ ଅଚ୍ୟୁତ ଦାସ। କାଳନେମିର ତପସ୍ୟା ଓ ଦର୍ପଣଶିଳା ବୃତ୍ତାନ୍ତ। ଏମନ୍ତ ବିଚାର କରି ଇନ୍ଦ୍ର ବୃହସ୍ପତି, ଅର୍ଦ୍ଧ ଆକାଶେ ଦେଖିଲେ ଏକ ଶିଳା ମୂର୍ତ୍ତି। ନିଧୂମ ଅନଳ ଜିଣି ଦିଶେ ଜ୍ୟୋତିର୍ମୟ, ନିଦାଘ ଆଦିତ୍ୟ କିବା ହୋଇଲା ଉଦୟ। ଗଡ଼ ଗୋଟି ଶବ ସଞ୍ଚା ତହିଁରେ ଲାଗିଛି, ହିଙ୍ଗୁଳ ବୋଳିଲା ପ୍ରାୟ ବର୍ଣ୍ଣ ଦିଶୁଅଛି। ରକତରେ ଜର ଜର ଭୟଙ୍କର ମୂର୍ତ୍ତି, ଅନ୍ତର୍ଜଳ ହୋଇ କରେ ଶୂନ୍ୟ ମାର୍ଗେ ଗତି। କଂସ ରାଜା ନବରତ୍ନ ସିଂହ ଦ୍ୱାରେ ଛାଡ଼ି, ଆକାଶ ପଥରେ ଶିଳା ଯାଉଅଛି ଉଡ଼ି। ସ୍ୱଭାବରେ ମହାନିଶା ମେଘ ଅନ୍ଧକାର, ଦର୍ପଣରେ ଶିଳା ଯାନ୍ତେ ଦିଶେ ଭୟଙ୍କର। ଅତ୍ୟନ୍ତ ଚଞ୍ଚଳ ହୋଇ କରେ ଶୀଘ୍ର ଗତି, ପ୍ରତ୍ୟକ୍ଷେ ଦେଖନ୍ତି ତାକୁ ଦେବ ଶଚୀପତି। ଗୁରୁଙ୍କ ମୁଖକୁ ଚାହିଁ ପୁଛିଲେ ବହନ, ପଥର ଗୋଟାଏ କରେ ଶୂନ୍ୟରେ ଗମନ। ରକତରେ ଜର ଜର ତେଜ ପ୍ରଚଣ୍ଡ, ଆବର ଲାଗିଛି ଷଡ଼ ଗୋଟା ମୃତ ପିଣ୍ଡ। ପକ୍ଷୀ ପ୍ରାୟ ଗତି କରେ ଉଡ଼େ ଶୂନ୍ୟ ପଥେ, ଏଥିରେ ତଦନ୍ତ କଥା କହ ଗୁରୁ ମୋତେ। ଇନ୍ଦ୍ରର ଏସନ ବାକ୍ୟ ଶୁଣି ବୃହସ୍ପତି, ବୋଲନ୍ତି କହିବା ତାହା ଶୁଣ ସୁରପତି। ଯେଉଁ କାଳେ କଂସ କାଳ ନେମି ହୋଇଥିଲା, 84 ବର୍ଷ ପର୍ଯ୍ୟନ୍ତ ତପ ଆଚରିଲା। କନକ ପ୍ରଭାବଲୀନ ନଦୀ ଏକ ଗୋଟି, ମନ୍ଦର ପର୍ବତ ଭେଦି ଦକ୍ଷିଣକୁ ଫୁଟି। ତପନ ପର୍ବତ ଅଛି ସେହି ନଦୀ କୂଳେ, ତହିଁ ବିଜେ କରିଛନ୍ତି ଦେବୀ ଯେ ମଙ୍ଗଳେ। ଚାମୁଣ୍ଡା ଦେବୀ ଯେ କରିଅଛନ୍ତି ନବର, ଚାମୁଣ୍ଡା ଦେବୀ ଯେ ସେବା କଲା ସେ ଅସୁର। ଅନେକ କଠୋର ତପ କଲେ ପ୍ରତିଦିନ, ପିନ୍ଧଇ ବକଳ ପୁଣି ଭକ୍ଷଣ ପବନ। କାର ଅଙ୍ଗୁଳି ସ୍ଥାନରେ ରହି କାଳ ନେମି। ପୁଷ୍ପ ତୋଳିଲା ପରାୟ ତାଡ଼େ ଚକ୍ଷୁ ବେନି। ନହୁରୁଣୀ ଘେନି ଦେହ କାଟେ ଖଣ୍ଡେ ଖଣ୍ଡେ। ସେ ରୁଧିର ନିହୁଡ଼ଇ ନେଇ ଅଗ୍ନିକୁଣ୍ଡେ। ଶୁଖିଲା କାଷ୍ଠ ଜାଳିଲା ଗୁଆ ଘୃତ ଢାଳି। ଆପଣା ଅଙ୍ଗର ମାଂସ କାଟି ଦିଏ ବଳି। ଖରା ବର୍ଷା ଶୀତ ସହେ ସବୁ ତାର ଅଙ୍ଗ। ଛାଡ଼ି କ୍ଷୁଧା ତୃଷା ନିଦ୍ରା ମଇଥୁନ ସଙ୍ଗ। ରଙ୍ଗ ମନ୍ଦାର ମାଳାଏ ଆଭରଣ ଶିରେ। ଜିହ୍ୱାକୁ କାଟି ପକାଏ ଦେବୀଙ୍କ ପାଖରେ। କରତାଳି ମାରି ଗୀତ ଗାଇ ନୃତ୍ୟେ ରସି। ଦୃଢ଼େ ଜପେ ଦୁର୍ଗା ନାମ ହସି ହସି ବସି। ଏ ବିଧି ଅନେକ ତପ କଲା ମହାବଳୀ। ସନ୍ତୋଷ ହେଲେ ମା ଗଙ୍ଗୀ ଦେବୀ ଭଦ୍ରକାଳୀ। କଠୋର ତପ ଦେଖିଣ କଲେ ଦେବୀ ଦୟା। ଅସୁରକୁ ସୁପ୍ରସନ୍ନ ହେଲେ ମହାମାୟା। କାତି ଖପର ଧରିଣ ଭୟଙ୍କର ବେଶ। ଜିହ୍ୱା ଲହ ଲହ କରି ମୁକୁଳିତ କେଶ। ଦେବୀଙ୍କ ପ୍ରସନ୍ନ ହେବା ଦେଖି କାଳ ନେମି। ଶତ ସହସ୍ର ଦଣ୍ଡବତ ଚରଣେ ପ୍ରଣମି। କରପତ୍ର ଯୋଡ଼ି ପୁଣି ଆଗେ ହୋଇ ଉଭା। ଚାମୁଣ୍ଡା ବୋଲଇ ବର ମାଗ ଶୀଘ୍ର ଦେବା। ଏ ତୋହର ତପ ଦେଖି ହେଲୁ ଆମ୍ଭେ ତୁଷ୍ଟି। ଯାଅ ତୁହ ସାଧ୍ୟ କର ଚରାଚର ସୃଷ୍ଟି। ଦେବ ଦାନବ ମାନବ ଜିଣ ତୁହି ହେଳେ। ପୃଥ୍ୱୀ ସାଧ୍ୟ କର ତୁହ ନିଜ ଭୁଜ ବଳେ। ଯେତେ ଜନ୍ମ ପରିଯନ୍ତେ ଧରିଥିବୁ ଦେହି। ପୃଥିବୀରେ ତୋ ସମାନ ନ ହୋଇବେ କେହି। ଆମ୍ଭର ବର ତୁମ୍ଭଙ୍କୁ ପ୍ରାପ୍ତ ହେଉ ସବୁ। ଏବେ ଘୋର ତପ ଛାଡ଼ି ଯାଅ ଏଥୁ ବାବୁ। ଏ ମୋହର ବର ତୋତେ ପ୍ରାପ୍ତ ହେଉ ସବୁ। ତୁ ରାଜା ହୋଇଲେ କହ ମୋତେ କିସ ଦେବୁ। ଦେବୀଙ୍କ ବଚନ ଶୁଣି କହେ ଦୈତ୍ୟବର। ଯଦି ସନ୍ତୋଷରେ ମାତା ଦେଲୁ ମୋତେ ବର। ତୁ ଯାହା ମାଗିବୁ ତାହା ଦେବି ନିଶ୍ଚୟ ମୁହିଁ। ଶିର କମଳ ମାଗିଲେ କିଛି ଭୟ ନାହିଁ। କାଳିକା ବୋଇଲେ ଯେବେ ଦେବା ଶ୍ରଦ୍ଧା ଅଛି। ଷଡ଼ ଗୋଟି ପୁତ୍ର ତୁହି ଦେବୁ ମୋତେ ଯାଚି। ଆପଣେ ଜାତ କରିଣ ହେବୁ ଜ୍ଞାନ ଭ୍ରଷ୍ଟ। ମୁଁ ତାଙ୍କୁ ଖାଇଲେ ମୋର ପୂର୍ଣ୍ଣ ହେବ ପେଟ। ଏ ଜନ୍ମ ଅନ୍ତରେ କଂସ ହୋଇବୁ ତୁ ଯାଇ। ସେ କାଳେ ତୋଷିବୁ ମୋତେ ଷଡ଼ ପୁତ୍ର ଦେଇ। ଭଣଜା ରୂପରେ ଜନ୍ମିଥିବେ ତୋର ସୁତ। ତୁ ତାହାଙ୍କୁ ମୋତେ ଦେବୁ ମାରି ନିଜ ହସ୍ତ। ବୃହସ୍ପତି ବୋଇଲେ ହେ ଶୁଣ ସଚିନାଥ। ଦର୍ପଣ ଶିଳା ପ୍ରତ୍ୟକ୍ଷେ ଚାମୁଣ୍ଡା ଯେ ମାତ। କଂସ ରାଜାର ଛାମୁରେ ଥିଲା ଆସି ପଡ଼ି। ମରଣ କାଳେ କଂସକୁ ଯାଉଅଛି ଛାଡ଼ି। ଯେତେ ସମୟ ସେ ଶିଳା ଥିଲା କଂସ କତି। ଦର୍ପଣ ଶିଳା ପ୍ରସାଦେ ତାକୁ ନାହିଁ ଭୀତି। ପ୍ରତ୍ୟକ୍ଷେ ଚାମୁଣ୍ଡା ରୂପ ସେହି ଶିଳା ଗୋଟି। ଶୁମ୍ଭ ନିଶୁମ୍ଭଙ୍କୁ ପୂର୍ବେ ବଧ କଲା ସେଟି। ଏହାର ଯାନ୍ତେ କଂସ ହେଲା ହୀନ ବୀର୍ଯ୍ୟ। ନାଶ ହୋଇବ ଶରୀର ସରିଲାଣି କାର୍ଯ୍ୟ। ଅଷ୍ଟମଲ୍ଲ ସହିତରେ ନିଶ୍ଚେ ନାଶ ଯିବ। ଅକଣ୍ଟକ ହେବ ପୃଥ୍ୱୀ ଭାର ହିଁ ସରିବ। ପୂର୍ବେ ସତ୍ୟ ମନାଇଣ ଥିଲା କଂସ ଯାହା। ମତ ଗର୍ବ ପଣେ ଏବେ ପାସୋରିଲା ତାହା।